ଯେତେବେଳେ କିଛି କରିବା ପାଇଁ ମନ ହେଉନଥିବ ନା ସେତେବେଳେ ଏଇ ତରକାରୀଟି ବନେଇବେ, ଦେଖିବେ ଆଙ୍ଗୁଳି ଚାଟିକି ଭାତ ଖାଇବେ। ପ୍ରଥମେ କରେଇରେ 2 ବେଲା ପାଣି ନେଇଯିବା, ଆବଶ୍ୟକ ପରିମାଣରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବେ ଗୋଳେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ନାଡ଼ି, ଆଳୁ ଆଉ ବାଇଗଣକୁ ଲମ୍ବା ଲମ୍ବା କାଟିଦେବା ଆଉ ବିଲାତିକୁ ଗୋଟା ହିଁ ରଖିଥିବା। ପାଣି ଫୁଟିଗଲା ପରେ ସେଥିରେ ନାଡ଼ି, ଆଳୁ, ବିଲାତିକୁ ଦେଇ ଘୋଡ଼େଇ ଦେବା ଆଉ ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପରିବା ସବୁ ଅଧା ସିଝି ସାରିଲାଣି, ତ ଏବେ ଦେବା ଆମେ କାଟିଥିବା ବାଇଗଣ। ବାଇଗଣକୁ ପ୍ରଥମେ ଦେବେନି, ନହେଲେ ସେ ଅଧିକ ସିଝିଯିବ। ବାଇଗଣକୁ ଦେଇ ଘୋଡ଼ାଇ ଦେବା, ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ସବୁ ପରିବା ଭଲ ଭାବେ ସିଝିଗଲାଣି। ଏବେ ଆମେ ବିଲାତି ସବୁକୁ ବାହାର କରିଦେବା ଆଉ ଭଲ ଭାବେ ଚକଟି ନେବା। ଯେହେତୁ ତାତିଥିଲା ତ ମମି ଏଠି ଛେଚି ଦେଇଛନ୍ତି। ଆପଣ ଚାହିଁଲେ ବିଲାତିକୁ ପ୍ରଥମରୁ କାଟିକି ବି ପକାଇ ପାରିବେ। ବିଲାତି ଚକଟି ସାରିଲା ପରେ ପୁଣି ତାକୁ ଆମେ ପରିବାରେ ପକାଇ ଦେବା ଆଉ କିଛି ସମୟ ଗୋଳେଇ ନେବା। କିଛି ସମୟ ପରେ ତାକୁ କରେଇରୁ ବାହାର କରି ତା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛେ ରସୁଣ, ତାକୁ ଭଲ ଭାବେ ଛେଚି ନେଇଛେ। ୟା ପରେ ପକାଇଛେ ଆମେ କରେଇରେ ତେଲ। ପ୍ରଥମେ ବଡ଼ିକୁ ଭାଜିକି ବାହାର କରିନେବା, ତାପରେ ପକାଇବା ଲଙ୍କା, ଫୁଟଣ ଆଉ ଛେଚିଥିବା ରସୁଣ ଆଉ ତେଜପତ୍ର। ଛୁଙ୍କ କହିଲେ ବାସ୍ ଏତିକି। ତାପରେ ଦେଇଦେବା ଆମେ ପରିବା ସବୁ। ସେସବୁ ଭଲ ଭାବେ ଫୁଟିଗଲେ ଆମେ ପକାଇବା ଆମ ଭାଜିଥିବା ବଡ଼ି। ବଡ଼ି ପକାଇଲେ ତରକାରୀର ସ୍ୱାଦ ଅଧିକ ବଢ଼ିଯାଏ। ଶେଷରେ ଦେବା ଜିରା ଆଉ ଲଙ୍କାଗୁଣ୍ଡ, ତାକୁ ଭଲ ଭାବେ ଗୋଳେଇ ନେଇ କରେଇରୁ ବାହାର କରିଦେବା। ଶେଷରେ ଧଣିଆ ପତ୍ର ଦେଇ ପରସି ଦେବା ଛୁଙ୍କ ଦିଆ ତରକାରୀ। ଘରେ ନିଶ୍ଚୟ ଥରେ ବନେଇ ଖାଇବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ଜୟ ଜଗନ୍ନାଥ।